ଫୋର୍ବସ୍ ତାଲିକାର ଟପ୍ 100 ମହିଳାଙ୍କ ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କିରଣ ମଜୁମଦାର ଶହ ଓ ଏଚ୍ସିଏଲ୍ ସିଇଓ ରୋଶନୀ ମାଲହୋତ୍ରାଙ୍କ ନାଁ ମଧ୍ୟ ତାଲିକାରେ। କ୍ରମାଗତ ଦଶମ ଥର ପାଇଁ ଆଞ୍ଜେଲା ମାର୍କେଲ ଶୀର୍ଷ ସ୍ଥାନରେ। ପ୍ରଥମ ଥର ପାଇଁ ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ ନାଁ ଫୋର୍ବସ୍ ଲିଷ୍ଟରେ। ଫୋର୍ବସ୍ ପାୱାର ତାଲିକାରେ ପ୍ରାୟ 30ଟି ଦେଶର ମହିଳାଙ୍କ ନାଁ। ତାଲିକାରେ 10 ଜଣ ଦେଶର ମୁଖ୍ୟ, 38 ଜଣ ସିଇଓ ଏବଂ 5 ଜଣ ଏଣ୍ଟରଟେନର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍, ବାୟୋକେନ୍ ପ୍ରତିଷ୍ଠାତା କିରଣ ମଜୁମଦାର ଶହ ଏବଂ ଏସ୍ସିଏଲ୍ ଏଣ୍ଟରପ୍ରାଇଜ୍ ସିଇଓ ରୋଶନୀ ନାଦର ମାଲହୋତ୍ରା ଫୋର୍ବସ୍ 2020 ଲିଷ୍ଟରେ ବିଶ୍ୱର 100 ଶକ୍ତିଶାଳୀ ମହିଳାଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। କ୍ରମାଗତ ଦଶମ ଥର ପାଇଁ ଜର୍ମାନ ଚାନ୍ସେଲର ଆଞ୍ଜେଲା ମାର୍କେଲ ଏହି ତାଲିକାରେ ଶୀର୍ଷରେ ରହିଛନ୍ତି। 17ତମ ବାର୍ଷିକ ଫୋର୍ବସ୍ ପାୱାର ତାଲିକାରେ ପ୍ରାୟ 30ଟି ଦେଶର ମହିଳାମାନଙ୍କର ନାଁ ରହିଛି, ଯେଉଁମାନେ ଶେଷ 4 ପିଢ଼ି ମଧ୍ୟରେ ଜନ୍ମ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 10 ଜଣ ଦେଶର ମୁଖ୍ୟ, 38 ଜଣ ସିଇଓ ଏବଂ 5 ଜଣ ଏଣ୍ଟରଟେନର ଅଛନ୍ତି। ଏହି ମହିଳାମାନେ ସେମାନଙ୍କର ବୟସ, ଜାତୀୟତା ଏବଂ ଚାକିରି ସ୍ତରରେ ଭିନ୍ନ ହୋଇଥିଲେ ମଧ୍ୟ ସେମାନେ 2020 ବର୍ଷର ବିଭିନ୍ନ ଚ୍ୟାଲେଞ୍ଜେସ୍କୁ ସାମ୍ନା କରି ସଫଳ ହୋଇଛନ୍ତି। ଏହି ତାଲିକାରେ ଭାରତର ଅର୍ଥମନ୍ତ୍ରୀ ସୀତାରମଣ 41ତମ ସ୍ଥାନରେ ଅଛନ୍ତି, ରୋଶନୀ ନାଦର ମାଲହୋତ୍ରା 55ତମ ସ୍ଥାନରେ ଓ ବାୟୋକେନ୍ ପ୍ରତିଷ୍ଠାତା କିରଣ ମଜୁମଦାର ଶହ ଭାରତର ସବୁଠାରୁ ଧନୀ ମହିଳା 68ତମ ସ୍ଥାନରେ ଏବଂ ଲ୍ୟାଣ୍ଡମାର୍କ ଗ୍ରୁପ୍ର ଚେୟାରମ୍ୟାନ୍ ରେନୁକା ଜାକ୍ଟିନି 98ତମ ସ୍ଥାନରେ ଅଛନ୍ତି। ମେ 2019ରେ ସୀତାରମଣ ଭାରତର ଅର୍ଥମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଥିଲେ ଏବଂ ସେ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ମଧ୍ୟ ହୋଇଥିଲେ। ସେ ହେଉଛନ୍ତି ଭାରତର ପ୍ରଥମ ପୂର୍ଣ୍ଣକାଳୀନ ମହିଳା ଅର୍ଥମନ୍ତ୍ରୀ। ଜର୍ମାନର ଚାନ୍ସେଲର ଆଞ୍ଜେଲା ମାର୍କେଲ କ୍ରମାଗତ 10ମ ବର୍ଷ ପାଇଁ ପ୍ରଥମ ସ୍ଥାନରେ ରହିଛନ୍ତି। ଆର୍ଥିକ ସଙ୍କଟ ସମୟରେ ଜର୍ମାନୀକୁ ପରିଚାଳନା କରିବା ଏବଂ ଦେଶର ଅଭିବୃଦ୍ଧିକୁ ଫେରାଇ ଆଣିବାରେ ମାର୍କେଲ ସଫଳ ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତିର ସାମ୍ନା କରିବା ସହିତ 1 ମିଲିୟନରୁ ଅଧିକ ସିରିଆ ଶରଣାର୍ଥୀଙ୍କୁ ଜର୍ମାନୀର ଅନୁମତି ଦେବା ଓ ତାଙ୍କର ଶକ୍ତିଶାଳୀ ନେତୃତ୍ୱ ବିଷୟରେ ଫୋର୍ବସ୍ରେ କୁହାଯାଇଛି। ପ୍ରଥମ ବ୍ଲାକ୍ ଆମେରିକୀୟ ଏବଂ ପ୍ରଥମ ଏସୀୟ ଆମେରିକୀୟ ଭାବରେ ଆମେରିକାର ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବା କମଲା ହାରିସ୍ ଏହି ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ଆମେରିକାର ରାଜନୀତିରେ ହାରିସ୍ଙ୍କ ପାୱାରଫୁଲ୍ ଏଣ୍ଟ୍ରି ତାଙ୍କୁ ପ୍ରଥମ ଥର ପାଇଁ ଫୋର୍ବସ୍ ତାଲିକାରେ ବିଶ୍ୱର 100 ଶକ୍ତିଶାଳୀ ମହିଳାଙ୍କ ସହିତ ସ୍ଥାନିତ କରିଛି। ୟୁରୋପୀୟ ସେଣ୍ଟ୍ରାଲ ବ୍ୟାଙ୍କ ମୁଖ୍ୟ କ୍ରିଷ୍ଟିନ୍ ଲାଗାର୍ଡ କ୍ରମାଗତ ଦ୍ୱିତୀୟ ବର୍ଷରେ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ତାଲିକାରେ ବିଲ୍ ଏବଂ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନର କୋ ଚେୟାରପର୍ସନ ମେଲିଣ୍ଡା ଗେଟ୍ସ 5ମ ସ୍ଥାନ, ଆମେରିକାର ହାଉସ୍ ବାଚସ୍ପତି ନାନ୍ସି ପେଲସି 7ମ, ଫେସବୁକ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସେରିଲ୍ ସାଣ୍ଡବର୍ଗସ୍ 22ତମ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନା 39ତମ, ବ୍ରିଟେନ୍ର ରାଣୀ ଏଲିଜାବେଥ୍ 2 46ତମ, ବିଶିଷ୍ଟ କଳାକାର ରିହାନା 69 ଏବଂ ଗାୟିକା ବିୟନ୍ସି 72ତମ ସ୍ଥାନରେ ରହିଛନ୍ତି। କୋଭିଡ୍-19 ବିରୁଦ୍ଧରେ ପ୍ରଭାବଶାଳୀ ପ୍ରତିକ୍ରିୟା ପାଇଁ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜାକିଣ୍ଡା ଆର୍ଡେନ 32ତମ ସ୍ଥାନରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।